বৈশাখ মাসর রড়নিয়া পরি খরা জালি দিয়ে দিহ কুনা কুনি মোর ঝাউড়ি গলেনি কুনা কুনি মোর ঝাউড়ি গলেনি ଛେନା ପଣା ତାଙ୍କୁ ଦିଅ ଜ୍ୟେଷ୍ଠ ମାସେ ଦେଖ ପଣସ ସପୁରି ପାଚିବା ସେ ମହ ମହ ଆମ ପାଇଁ ବାପା ଆମ୍ବ ଆଣିଛନ୍ତି ଦିଶେଲା ଟହ ଟହ ଟୁପୁ ଟୁପୁ ମେଘ ଟୋପା ଆଣି ଆସିଛି ଆଷାଢ଼ ମାସ ଆଣି ଆସିଛି ଆଷାଢ଼ ମାସ କୁନା କୁନି ଦୁହେଁ ଓଦା ହୁଅ ନାହିଁ କୁନା କୁନି ଦୁହେଁ ଓଦା ହୁଅ ନାହିଁ ଧରିବ ଶରଦୀ କାଶ ଧରିବ ଶରଦୀ କାଶ ଶ୍ରାବଣ ମାସେ ଗୋରି ପାଣି ନେଇ ଶ୍ରାବଣ ମାସେ ଗୋଳି ପାଣି ନେଇ ନଈରେ ଆସିଲା ବଢି ଦାଦା ଆଣିଛନ୍ତି ସିଲଟ ଖଡ଼ିଲୋ ଦାଦା ଆଣିଛନ୍ତି ସିଲଟ ଖଡ଼ିଲୋ କୁନା ଯିବ ପାଠ ପଢି ମଧୁଅ ମାସର ଯେତେ ରବିବାର ମଧୁଅ ମାସର ଯେତେ ରବିବାର ଖୁଦୁରୁକୁଣି ହେବ ପୂଜା କୁନି ପୂଜୁଥିବ କୁନା ଖାଉଥିବ କୁନି ପୂଜୁଥିବ କୁନା ଖାଉଥିବ ଲଡୁ ପରା ଖୋଇ ଗଜା ଲଡୁ ପରା ଖୋଇ ଗଜା ଆଷିଣ ଆସିଲେ ଆଷିଣ ଆସିଲେ ଆକାଶେ ହସିବ ଟଗର ଫୁଲିଆ ଜହ୍ନ ବଡ଼ ହେଲେ କୁନା ଜହ୍ନ ଦେଶେ ଯିବ ଭାବୁଛି ମନକୁ ମନ କାର୍ତ୍ତିକ ମାସ ଉଆଁସ ରାତିରେ କୁନା ଦେବ ଦୀପ ଜାଳି ବାଣ ଫୁଟାଇବ ଢୋଢାଢୁ କୁନି ମାରୁଥିବ ତାଳି ମଗୁଶିର ମାସ ମା ଛାଣିଲେଣି ପିଠା ମଗୁଶିର ମାସ ମା ଛାଣିଲେଣି ପିଠା ମାଣବସା ପାଇଁ କୁନୁ ମୁନୁ ମୋର ତେଜ ଛାଡୁ
ପାଖରେ ବସାଇ ଟୁଇଙ୍କୁ କହିଲା ଟୁଆଁ ସଂକ୍ରାନ୍ତି ଦିନ ଜେଜେମା ଆମକୁ ଖୋଇଦେବେ ଧନୁ ମୁଆଁ ଖୋଇଦେବେ ଧନୁ ମୁଆଁ ମାଘ ପୁନିୟରେ ଅଗି ଜଳିବଟି ଗଦା ହେବ ଛଣ ଧାନ ଅଗିନିଆ ଦେଖି ଶୀତ ପଳାଇବ ଭାଙ୍ଗିଯିବ ତାର ଟାଣ ଭାଙ୍ଗିଯିବ ତାର ଟାଣ ଆମ୍ବ କଷି ନେଇ ଫଗୁଣ ଆସିଲା କୋଇଲି ଗାଇଲା କୁହୁ କୋଇଲି ଗାଇଲା କୁହୁ ଧନ କହୁଛି ଦୋଳ ଯାତରାକୁ ମାମୁଁ ଘର ଯିବି ମୁଁ ଚୈତି ପୁନିଏ ଚୈତି ଘୋଡ଼ା ଚୈତି ପୁନିଏ ଚୈତି ଘୋଡ଼ା ନାଚି ବୁଲେ ଗାଁ ଗାଁ ନାଚେ